Happy birthday to you. Happy birthday, dear Kohli. Happy birthday to you. Happy birthday, dear Kohli. Happy birthday to you. ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମୁଁ ବିରାଟ କୋହଲିଙ୍କୁ ଗୋଟେ ହାପି ବର୍ଥଡେ ୱିଶ୍ କରିବା ପାଇଁ ଚାହୁଁଛି। ଆଉ ୟାକୁ ଆମେ ଜଳ ସ୍ଥଳ ଏବଂ ଆକାଶ ତିନିଟା ଜାଗାରୁ ତାଙ୍କୁ ଆମର ଶୁଭେଚ୍ଛା ପଠାଉଛୁ। ଆଇକ୍ୟୁ ଫଏଲ୍ ବୋଲି ଗୋଟେ ୱିଣ୍ଡ ସର୍ଫିଙ୍ଗ ଅଛି ଯେଉଁଟାକି ଅଲମ୍ପିକରେ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହୋଇଛି। ଇଟ୍ସ ଏ ଭେରି ନ୍ୟୁ ଇକ୍ୱିପମେଣ୍ଟ ଏବଂ ବର୍ତ୍ତମାନ ମୁଁ କଟକ ମହାନଦୀରୁ ନନ୍ଦିକିଶୋରୀ ପଠାର ଅଣ୍ଡର ୱାଟର ଗୋଟେ କେକ୍ ନେଇକି ଯିବୁ ଆଉ ଅଣ୍ଡର ୱାଟର ଆମେ ତାଙ୍କୁ ବର୍ଥଡେ ୱିଶ୍ ଜଣେଇବୁ। ଏମିତି ତ ଯେହେତୁ ଏଥର ଯୋଉ ହେଇଥିଲା ମ୍ୟାଚ୍ ତ ସିଏ ଏତେ ଭଲ ଖେଳିଲେ ସମସ୍ତଙ୍କର ପୁରା ମନ ଜିତି ନେଇଛନ୍ତି ତ ବହୁତ ଖୁସି ଲାଗୁଛି। ଆଉ ବାକି ରହିବା ତାଙ୍କ ବର୍ଥଡେ ସେଲିବ୍ରେସନ ଏଇ ଟାଇପ୍ର ଗୋଟେ ୟୁନିକ୍ ଇୟରରେ କରିବା ପାଇଁ ଆମକୁ ବହୁତ ମାନେ ବହୁତ ସାର୍ଙ୍କର କ୍ରେଡିଟ୍ ଏଥିରେ ଅଛି। ବହୁତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଅଣ୍ଡର ୱାଟର ଗୋଟେ କରୁଛନ୍ତି ଏଇଟା ତାଙ୍କ ପାଇଁ ବି ଯଦି ତାଙ୍କୁ ବି ଯଦି ଏଇଟା ଦେଖାଯିବ ତ ମୁଁ କହିବି କି ତାଙ୍କୁ ମେସେଜ ଯଦି ଏଇଟା ଦେବି କି ଫାର୍ଷ୍ଟ ଅଫ୍ ଅଲ୍ ହାପି ବର୍ଥଡେ ଟୁ ୟୁ ଆଣ୍ଡ ସିଏ ପୁରା ରେଡି ହେଇକି ପୁରା ଯେ ୱେଲ୍ ପ୍ରିପେୟାର୍ଡ ହେଇକି ଯାଆନ୍ତୁ ମ୍ୟାଚ୍ରେ ପୁରା ଭଲ କରିକି ଆସନ୍ତୁ ଏତିକି ମୋର ତାଙ୍କର ମେସେଜ। ବିରାଟ କୋହଲି ସାର୍ ତାଙ୍କର ଜନ୍ମଦିନ ଶୁଭେଚ୍ଛା ଆମେ ଦେବା ପାଇଁ କି ଆମେ ଆମ ତରଫ ଗୋଟେ ନିଆରା ଢଙ୍ଗରୁ ଆମେ ଗୋଟେ ଆଜି ପ୍ରିପାରେସନ କରିଛୁ ଏବଂ ଆମେ ଆଶା କରୁଛୁ କି ପୁରା ୱାର୍ଲଡ ଏଇଟାକୁ ଦେଖିବ। ଆଉ ଆମେ ଯେଉଁ ନିଆରା ଢଙ୍ଗରେ ଆଜି ଆମେ ପ୍ରିପେୟାର କରିଛୁ ବର୍ଥଡେ ସେଲିବ୍ରିଟିଟା କୋହଲି ସାର୍ଙ୍କର ଆମେ ଚାହୁଁଛୁ ପୁରା ଦେଶ ଆମକୁ ଦେଖୁ।